ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରେ ମୁଁ ଫୁଲ ତୋଳିବାକୁ ପଳାଇ ଆସିଛି। ଫୁଲ ତୋଳିଦେବି। ଫୁଲ ତୋଳି ସାରିଲା ପରେ ଆମର ଠାକୁର ପୂଜା ହେବ। ଏଇଟା ଆମର ଅଫିସ୍ ଭିତରେ ଫୁଲ ଗଛ ଅଛି, ଫୁଲଟା ତୋଳି ଦେଉଛି। बंद कर दो जी। हाँ हाय फ्रेंड्स, गुड मॉर्निंग। जय जगन्नाथ। अभिनंदन। आज आम पड़े आसो मंदिर କାରଣ ମୁଁ କାଲି କହିଥିଲି ତାଙ୍କ ଆଣିନାହାନ୍ତି ଘରେ କହିଥିଲି ଆମ ଆଣିଛି ଫ୍ରେଣ୍ଡସ୍। ଆମେ ମନ୍ଦିରରୁ ଏବେ ପଳାଇ ଆସିଲୁ, ଟିକେ ପରିବା କିଣିକି ନେଇଯିବୁ, କାରଣ ଆଜି ଡାଲମା ହେବ। ଡାଲମା ଆଇଟମ୍ ପରିବା କିଣିକି ନେଇଯିବୁ। ଦେଖନ୍ତୁ ବହୁତ ପ୍ରକାର ପରିବା ଅଛି, ଆମେ ସବୁ ପରିବାରୁ ନେଇଯାଇଛୁ ଡାଲମା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ପରିବା କିଣିକି ମନ୍ଦିର କାମ ସାରି ପରିବା କିଣିକି ପଳାଇ ଆସିଲୁ। ଆଉ ଏଠି ପ୍ୟାଣ୍ଟ ସାର୍ଟ କିଛି ଥୁଆ ହେଇଛି, ନେଇଯିବେ ଉପରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଛାତ ଉପରକୁ ପଳାଇ ଆସିଛୁ। ଛାତ ଉପରେ ଆସିଛି ଡ୍ରେସ୍ ଶୁଖାଇବା ପାଇଁ, ପୁଅର ମୋର ଆସିଛୁ। ସେ ନାହାନ୍ତି, ଅଫିସ୍ ଯାଇଛନ୍ତି। ଆଉ ପୁଅର ମୋର ଆସିଛୁ ଶୁଖାଇ ଦେଇକି ପଳାଇବୁ। ପୁଅ କହିଲି ପୁଅ ଟିକେ କ୍ୟାମେରାଟା ଧର, ସେ ଜମା ଧରୁନି, ମୋତେ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ସବୁ ଶୁଖାଇଦେଲି ଲୁଗାପଟା ଯାହା ଆଣିଥିଲି ମନ୍ଦିର ଆସିଲା ପରେ। କାଲି ଏସବୁ ଶୁଖୁଥିଲା, କିନ୍ତୁ କ'ଣ ହେଇଥିଲା ନା, ଜୋରରେ ଖରାଟା ହେଉନଥିଲା, ଖରା ବାଜି ନଥିଲା। ସେଥିଲାଗି ଆଜି ବହୁତ ଜୋରରେ ଖରା ହେଇଛି, ଆମେ ଶୁଖାଇ ଦେଇଛୁ। ମୋ ପୁଅ ଆସିଛି, ଏଠି ବନ୍ଧୁକ ଫୁଟାଉଛି, ମୋତେ ମାଦ ପକାଉଛି ଆର୍ମି ମ୍ୟାନ୍। ଦେଖନ୍ତୁ ଆମେ ଛାତ ଉପରକୁ ପଳାଇ ଆସୁଛୁ, ରୋଷେଇ କରିନି, ଯାଉଛି କିଛି ରୋଷେଇ କରିଦେବି। ଆମେ ମନ୍ଦିରରୁ ଆସିକି ଜଷ୍ଟ ମୁଁ ଶୁଖିବାକୁ ଆସିଲି, ଯାଉଛି କିଛି ରୋଷେଇ କରିବି। ଆଜି କିସ ଟାଇପ୍ର ଡାଲମା କରିବାକୁ ଇଚ୍ଛା ଅଛି, କିନ୍ତୁ କରିପାରିବି କି ନାହିଁ ଜାଣିନି, ଚେଷ୍ଟା କରିବି। ସେମିତି କରିକି ଆଜି ଆମେ ଖାଇବୁ। ଏବେ ଆସିକି ମନ୍ଦିରରୁ ମୁଁ ଚୁଡ଼ା ଖାଇଦେଇଛି, ଆଉ ମୋ ପୁଅକୁ ମୁଁ ଟିକେ ଗେଲ କରୁଛି, ଗୋଟେ ଗୀତ ବୋଲିକି ଶୁଣାଉଛି, ଆଉ ସେ ମୋ ପାଖରେ ଗେଲ ହେଉଛି। ତାପରେ ମୁଁ ଯିବି ରୋଷେଇ ଫୋସେଇ ଯାହା କରିବା କଥା କରିବି। କରିସାରିଲା ପରେ ଆମେ ଦିୱାଲୀ କେମିତି ସେଲିବ୍ରେଟ୍ କରୁଛୁ ଆପଣମାନଙ୍କୁ ଦେଖାଇବି। Thank you.
दूर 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 लाइट लगेगी। देखो मो दीप लगा लगे कर सारा पर आम लिची लाइट सजा हो गला आसली मन पड़ा मैं दाना देनी आपरियम भिडियो करके देखे नी तो खाली मुझे आम गोटे आकोरियम आसा पु बाडे गिफ्ट मिले पु को आछ मान को मुझे दे देखे दाना जाण पिता होती आपको देखिए आओ देखु आत एंजय करूँ मत तो बहुत भल लगे जो बाण फुटे आकाश में तार जो कलरिंग लाइट से बहुत मस्त लगुला देखा को आबा चलते आम पोर मोर बस कि आम बालकनी बस कि बाण एंजय करूँ तो बाबा जो आम पोर मोर मिसिक बाण फुटलु बाण फुटे सब भिड़ तो आपारे कारण सब भिड़ दबा संभव नुह गोटे ब्लॉग रे सब वीडियो बनैबा संभव ना आपण मन को तो दिवाली रो वीडियो दे पारिबे नै कारण केते बाबाण देखि बोरिंग हेबे जस्ट टिके टिके झलक आपण मन को दे दै छी देखंतु दीपावली केंति पालन करा हला केते एंजॉय आपण माने तो समस्त एंजॉय करथिबे मो में एंजॉय कर छी हैप्पी दिवाली दिवाली भी समस्ते खुशी रुंतु यहाँ तो क्यों दिन ब्लॉगटा जीव मुझे कि दीपावली दिन ये सुटिंग कर देती जो दिन जीव आपदिन ही देखीदे ढेर सारा भल पाया देदे मो चैनल को सब्सक्राइब कर दे लास्ट बेल आइकन को प्रेस करके मो भिडर ना नोटिफिकेशन आपण मैंने रोचे धन्यवाद देखु बाण फुटा देखु मो सहित एंजॉय बंद कर दवा चलो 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 तो डीएसएलआर बाणाटा बोले ना डीएसएलआर पचारे ए बालकनी दे देबि कबाट हाथ पक अरे गोटे तो उपर को ना दिया बाटे गोटे खसी
ଦେଖନ୍ତୁ ଗୋଟେ ଦାହ କାଷ୍ଠଟା ଗଲାନି ଉପରକୁ, ଟୋଟାଲି ଆସିକି ତଳେ ପଡ଼ିଗଲା, ଆଉ ଉପରୁ ମାନେ ସେ ଉଡ଼ିକି ଟୋଟାଲି ଗଲାନି, ଉପରୁ ଦିଆହେଲା ତ ଆସିକି ତଳେ ପଡ଼ିଗଲା। ଆଉ ଗୋଟେ ଆକାଶ ତାକୁ ବହୁତ ଚେଷ୍ଟା କରିକି ତା'ର ଯେଉଁଠି ସବୁ ହୋଲ୍ ହେଇଥିଲା ତାକୁ ଆମେ ହୋଲ୍ଟାକୁ ବନ୍ଦ କରିକି ଛାଡ଼ିଛୁ ଚେଷ୍ଟା କରିକି, ଆଉ ଏଇଟା ତଥାପି ତାପରେ ବହୁତ ବାଟ ଯାଇଛି। ଆଉ ଗଲା ପରେ ଟିକେ ଲାଗିଲା କାରଣ ଗୋଟେ ନଷ୍ଟ ହେଇଗଲା, ଆଉ ଗୋଟେ ଏମିତି ଆଜି ବହୁତ ମଜା ଲାଗିଲା। ଏ ଆକାଶଟା ଉଡ଼େଇଲା ହେଲେ ମୋ ପୁଅର ମୋର ହସି ହସି ଗଡ଼ିଯାଇଛୁ। ଆଉ ଦେଖନ୍ତୁ ତଥାପି ଫାଇନାଲି ଆକାଶଟା ଗଲା, ଆଉ ଆପଣମାନଙ୍କୁ ଦେଖନ୍ତୁ କେମିତି ଯାଉଛି, ବହୁତ ସୁନ୍ଦର ଲାଗୁଛି। ଆଉ ପୁରା ଷ୍ଟାର୍ ପରିକା ଦେଖାଯାଉଥିଲା, ଯେଉଁଟାକି ଦେଖିବାକୁ ଦୂର ଯେତେ ଦୂରକୁ ଯାଉଥିଲା ସେତେ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା। ଆଉ ମୁଁ ତ କେବେ ବି ବାଣ ଫାଣ ଫୁଟାଏନି, କାରଣ ମୁଁ ମୋ ଲାଇଫ୍ରେ କେବଳ ଝୁରଝୁରି ବାଣ ଫୁଟେଇଛି, ତା ବ୍ୟତୀତ କୌଣସି ବାଣ ଫୁଟାଏନି, ମୋତେ ବହୁତ ଡର ଲାଗେ। ଆଉ ଇଏ ମୋତେ କହିଲେ ଏଇଟାରେ କ'ଣ ଅଛି ଆକାଶ ବାଣ, କିଛି ନାହିଁ, ମୁଁ ବି ଜାଣିନି ବାଣ ବିଷୟରେ ମୋର କୌଣସି ଜ୍ଞାନ ନାହିଁ। ଆଉ ତଥାପି ଆସିକି ବାଣ ଫୁଟେଇଲୁ, ଆଉ ବହୁତ ମଜା କଲୁ, ମସ୍ତି କଲୁ, ଚକ୍ରି ବାଣ ହରିକା ବି ଫୁଟେଇଲୁ। ଆଉ ସବୁର ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇପାରୁନି, ରହୁଛି। ଗୁଡୁ ଏଇ ତାରକୁ ଅନେଇକି ଯୋଉ କ'ଣ ଏଇଟା ଧରୁନୁ, ଲିଚୁ ଲାଇଟ୍ କ'ଣ ହାତ ମାଉସୀ ଫୋନ୍ଟା କାଟିଦେଲ ମାଉର ମାଉସ ଗାଡ଼ିରେ ଯାଉଛି, ଏ ତାର କାଟିବନି ବାଇକ୍ରେ ଯାଉଛି ରେ, ଧରୁନ ମା ତ ଯାହା ଡର କରି ମା ଠୁ ଆହୁରି ନମ୍ବର ୱାନ୍ ଡର ମୁଁ ଦେଖେଇଦେବି। କ'ଣ ହେଲା କିଲୋ, କ'ଣ ହେଲା?